ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ। ଯେତେବେଳେ ସେ ଠିକ୍ ବୁଝିବା ଆରମ୍ଭ କରେ ସେତେବେଳକୁ ସବୁ ସରିଯାଇଥାଏ। ତେଣୁ କାହାକୁ ବି ଭୁଲ ବୁଝିବା ପୂର୍ବରୁ ଭଲ ଭାବରେ ତାଙ୍କୁ ଅନୁଧ୍ୟାନ କରିବା ଦରକାର। ଯେଉଁଠି ବିଶ୍ୱାସ ଓ ଭଲ ପାଇବା ରହିଥାଏ ଜଣେ ଯେତେ ଦୂରରେ ଥିଲେ ମଧ୍ୟ ସବୁବେଳେ ସେ ନିଜ ପାଖେପାଖେ ସାଥିରେ ଥିବା ଭଳି ଅନୁଭବ ହୁଏ। ଯିଏ ଦୁଃଖରେ ଅଛି ସେ ଆଗକୁ ଖୁସିରେ ରହିପାରିବ, ହେଲେ ଯିଏ ଦୁଃଖ ଦେଇଛି ସେ କେବେ ବି ଖୁସିରେ ରହିପାରିବ ନାହିଁ। ଯିଏ ଆପଣଙ୍କୁ ବିଶ୍ୱାସ କରୁଛି ତାକୁ କେବେ ହେଲେ ବି ମିଛ କୁହନ୍ତୁ ନାହିଁ, ଆଉ ଯିଏ ଆପଣଙ୍କୁ ମିଛ କହୁଛି ତାକୁ କେବେ ହେଲେ ବି ଆପଣ ବିଶ୍ୱାସ କରନ୍ତୁ ନାହିଁ। ଜୀବନରେ କାହାରିକୁ କେବେ ହେଲେ ଦୋଷ ଦେବା ଉଚିତ ନୁହେଁ, କାରଣ ଭଲ ଲୋକମାନଙ୍କଠାରୁ ଆମକୁ ଖୁସି ମିଳିଥାଏ, ଖରାପ ଲୋକମାନଙ୍କଠାରୁ ଆମକୁ ଅନେକ କିଛି ଶିକ୍ଷା ମିଳିଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଏହାକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ, ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।